ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ ଛଟପଟ। ଆଚ୍ଛା ପିଲେ, ଏବେ ଆମେ ଟୁନା ଟୁନି ଗୀତଟିକୁ ପଢ଼ିଲେ। ଏଥିରୁ କେତୋଟି ପ୍ରଶ୍ନ ଆସୁଛି, ତାକୁ ଚାଲ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଟୁନା ଟୁନି ଚାଉଳ ଚୁନା ଓ ବିରି ବାଟି କ'ଣ ତିଆରି କଲେ? ଆଚ୍ଛା ପିଲାମାନେ, ଆମେ ଗୀତରେ ଏବେ ପଢ଼ିଲେ ଯେ ଟୁନା ଟୁନି ଭାଇ ଭଉଣୀ ଦୁଇଜଣ ଚାଉଳ ଚୁନା ଓ ବିରି ବାଟି ଚକୁଳି ପିଠା ତିଆରି କଲେ। ତେବେ ଟୁନା ଟୁନି ଚାଉଳ ଚୁନା ଓ ବିରି ବାଟି କ'ଣ ତିଆରି କଲେ? ନା ଚକୁଳି ପିଠା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କବାଟ ଖୋଲି ଟୁନା କାହାକୁ ଡାକିଲା? ଆଚ୍ଛା କହିଲ ଦେଖି, ଏଇଠି ଟୁନା କାହାକୁ ଡାକୁଛି? ଏଇଠି ଦେଖ, ଆମେ ଗୀତଟିରେ ପଢ଼ିଥିଲେ କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ତ ଏଇଠି ଟୁନା ବାଘ ମାମୁଁକୁ ଡାକୁଛି। ତ କବାଟ ଖୋଲି ଟୁନା କାହାକୁ ଡାକିଲା? ବାଘ ମାମୁଁକୁ ଡାକିଲା। ଶେଷ ପ୍ରଶ୍ନଟି ହେଉଛି, ବାଘ ମାମୁଁ ଚୌକି ଉପରେ ବସୁ ବସୁ କ'ଣ ହେଲା? ଆଚ୍ଛା ପିଲାମାନେ, ଏଇଠି ଦେଖ, ଟୁନା ଯେତେବେଳେ ବାଘ ମାମୁଁକୁ ଚକୁଳି ଚିନି ଖାଇବା ଲାଗି ଡାକିଛି, ତାକୁ ଚୌକି ଉପରେ ବସିବା ଲାଗି କହିଛି, ତ ବାଘ ମାମୁଁ ଯେତେବେଳେ ଚୌକି ଉପରେ ବସିଛି, ଚୌକିଟି କ'ଣ ହେଲା? ଆମେ ଗୀତରେ ପଢ଼ିଥିଲେ ଯେ ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ତ ଯେତେବେଳେ ବାଘ ମାମୁଁ ଚୌକି ଉପରେ ବସିଲା, ଚୌକିଟି କଟ କଟ କରି ଭାଙ୍ଗିଗଲା। ତ ପିଲାମାନେ, ଆମେ ଏହି ଭିଡ଼ିଓଟିରେ ଟୁନା ଟୁନି ଗୀତଟିକୁ ପଢ଼ିଲେ ଏବଂ ସେଥିରୁ କେତୋଟି ପ୍ରଶ୍ନୋତ୍ତର